ବିୟୁଟି ପାର୍ଲରକୁ ଗଲେ ସୁନ୍ଦରତା ମିଳିପାରେ ସତ, କିନ୍ତୁ ଯଦି ଚରିତ୍ରରେ ସୁନ୍ଦରତା ରହିବ, ଆମ ନୈତିକତାରେ ଯଦି ସୁନ୍ଦରତା ରହିବ, ଆମ ମଣିଷ ପଣିଆରେ ଯଦି ସୁନ୍ଦରତା ରହିବ, ବିୟୁଟି ପାର୍ଲର ଗଲେ ଯାହା ସୁନ୍ଦରତା ମିଳିବନି। ଯଦି ଏତିକି କଥା ଆମ ଭିତରେ ଅଛି, ଜୀବନ ସୁନ୍ଦର ହେଇଯିବ। ଆମେ ସୁନାର ମୂଲ୍ୟ ଜାଣନ୍ତି, ରୂପାର ମୂଲ୍ୟ ଜାଣନ୍ତି, ଅନେକ କିଛି କଥାର ମୂଲ୍ୟ ଆମକୁ ଜଣାଅଛି, କିନ୍ତୁ ଆମ ନିଜର ମୂଲ୍ୟ ଆମକୁ ଜଣା ନାହିଁ। ସେହି ଲୋକଙ୍କ ସାମ୍ନାରେ ଆମେ ସବୁବେଳେ ଖୁସି ରହିବା ଦରକାର ଯିଏ ଆମକୁ ପସନ୍ଦ କରୁନାହାନ୍ତି, କାରଣ ଆମ ଖୁସି ତାଙ୍କୁ ବଞ୍ଚି ଥାଉ ଥାଉ ମାରିଦିଏ। ସେହି ମଣିଷର ଶକ୍ତିକୁ କେହି ମୁକାବିଲା କରିପାରିବେ ନାହିଁ ଯାହା ପାଖରେ ଶକ୍ତି ସହିତ ସହନ ଶକ୍ତି ଅଛି। ମନର ଦୁଃଖ ଶରୀରର ଦୁଃଖଠାରୁ ଆହୁରି କଷ୍ଟ ଦିଏ, ତେଣୁ ସର୍ବଦା ମନକୁ ପ୍ରସନ୍ନ ରଖିବାକୁ ଚେଷ୍ଟା କରିବା। ସମ୍ପର୍କ ସେଇଠି ମଜବୁତ ରହେ ଯୋଉଠି ଜଣେ ଅନ୍ୟ ଜଣକୁ ହରେଇବାର ଭୟ ଥାଏ। ଖରାପ ରାସ୍ତାରେ ଦୌଡ଼ିବା ଅପେକ୍ଷା 100 ଗୁଣରେ ଭଲ ଭଲ ରାସ୍ତାରେ ଆରାମରେ ଯିବା। ଯେତେବେଳେ ମଣିଷ ପାଖକୁ ପଇସା ଆସିଯାଏ, ବହୁତ ଇଜ୍ଜତ ମିଳିଥାଏ, ସେତେବେଳେ ମନେ ରଖିବା ଦରକାର ଇଜ୍ଜତ ମଣିଷକୁ ମିଳୁନି, ପଇସାକୁ ମିଳୁଛି। କେହି ବଦଳି ଯିବାର ଦେଖି ଆମ ହୃଦୟକୁ ଛୋଟ ନ କରିବା ଦରକାର। ଯିଏ ବଦଳି ଯାଉଛି, ଆମ ଜୀବନଠାରୁ ତାକୁ ଦୂରେଇ ଦେବା ଦରକାର। କିଛି ଲୋକ ଦୁନିଆରେ ଆମକୁ ସେତିକି ଭଲ ପାଆନ୍ତି ଆମ ପାଖରେ ତାଙ୍କର ଯେତିକି ସ୍ୱାର୍ଥ ଥାଏ। ଯୋଉଠି ତାଙ୍କର ସ୍ୱାର୍ଥ ଖତମ ହେଇଯାଏ, ସେଇଠି ଭଲ ପାଇବା ବି ଖତମ ହେଇଯାଏ। ରାଜା ଭଳି ବଞ୍ଚିବା ପାଇଁ ହେଲେ ଗୋଲାମ ଭଳି ପରିଶ୍ରମ କରିବାକୁ ପଡ଼ିବ। ଦେଲା ପରେ ମିଳିଲା କ'ଣ, ଏହାର ହିସାବ କିତାବ ଯଦି ନ ରଖିବା, ଜୀବନ ସୁନ୍ଦର ହେଇଯିବ।